ଜୁଡ଼ା କାନପୁର ଜଳସେଚନ ପ୍ରକଳ୍ପରେ ଗ୍ରାମ ଉଚ୍ଛେଦକୁ ନେଇ ଉତ୍ତେଜନା ଗ୍ରାମବାସୀ ଓ ପୁଲିସ ମୁହାଁମୁହିଁ। ନମସ୍କାର, ଜୟ ମାତାରାଣୀ। କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଗ୍ରାମ ଉଚ୍ଛେଦକୁ ନେଇ ଉତ୍ତେଜନା। କେନ୍ଦୁଝର ଜୁଡ଼ା ବ୍ଲକ ଚମକପୁର ପଞ୍ଚାୟତ ଧୁବା କଚଡ଼ାର 314 ଘରକୁ ଉଚ୍ଛେଦ ପାଇଁ ପ୍ରଶାସନ ଯାଇଥିବା ବେଳେ ଗ୍ରାମବାସୀ ଓ ପୁଲିସ ମୁହାଁମୁହିଁ। ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହ ସମ୍ପୂର୍ଣ୍ଣ ଥଇଥାନ ଦାବିରେ ରାସ୍ତା ଅବରୋଧ କରି ବସିଥିଲେ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ତେବେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିବା ପରେ ଗ୍ରାମବାସୀ ନିଜ ଜିଦରେ ଅଟଳ ରହିଥିଲେ। ପୂର୍ବରୁ ଯେଉଁମାନେ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇସାରିଛନ୍ତି ସେମାନଙ୍କ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରକଳ୍ପ କର୍ତ୍ତୃପକ୍ଷ ନୋଟିସ୍ ଜାରି କରାଯାଇଥିଲା। ଏନେଇ ଗତ 1920 ତାରିଖରେ ଚମକପୁର ପଞ୍ଚାୟତ ରୁଗୁଡ଼ି ଗ୍ରାମର 248 ଘରକୁ ଜେସିବି ଲଗାଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ତେବେ ଆଜି ଧୁବା କଚଡ଼ା ଗ୍ରାମର 469 ଘର ମଧ୍ୟରୁ ସମ୍ପୂର୍ଣ୍ଣ ଡିପି ନେଇଥିବା 314 ଘର ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଉଚ୍ଛେଦକୁ ବିରୋଧ କରିଥିଲେ ଗ୍ରାମବାସୀ। ପ୍ରବଳ ବିରୋଧ ସତ୍ତ୍ୱେ ପୁଲିସ ସେମାନଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲା, ମାତ୍ର ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିନଥିଲେ, ଫଳରେ ପୁଲିସ ସହ ଗ୍ରାମବାସୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏଭଳି ପରିସ୍ଥିତିରେ ପୁଲିସ ପକ୍ଷରୁ ଲାଠିଚାଳନା କରାଯାଇ ଆନ୍ଦୋଳନକାରୀକୁ ଘୋଡ଼ା ଯିବା ସହ କିଛି ଲୋକଙ୍କୁ ଉଠାଇ ନେଇଥିଲା ପୁଲିସ। ପ୍ରତ୍ୟୁତ୍ତରରେ ଉତ୍ତେଜିତ ଗ୍ରାମବାସୀଙ୍କ ପକ୍ଷରୁ ପୁଲିସ ଉପରକୁ ଢେଲାପଥର ମାଡ଼ ହୋଇଥିଲା। ଏହି ଘଟଣାରେ କେତେକ ଆହତ ହୋଇଥିବା ସୂଚନା ରହିଛି। ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପରେ ପୁଲିସ ଫୋର୍ସ ଉପସ୍ଥିତିରେ ଜେସିବି ଲଗାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଡ୍ୟାମ୍ ବାଲା ଆସିକି ଭାଙ୍ଗିଲେ, ଡ୍ୟାମ୍ ବାଲା ଯାହା କହିଲେ ଡ୍ୟାମ୍ ବାଲା ସେମାନଙ୍କୁ ଏକିରେ ସମସ୍ତେ ଆଜି ସକାଳେ ସମସ୍ତେ ଦାବି କରିଥିଲେ। ଦାବି କରିସାରିଲା ପରେ ସମସ୍ତଙ୍କୁ ବାଡ଼ିଆ ପିଠା କଲେ, ଦୌଡ଼ି ଦୌଡ଼ିକି ମାରିଲେ, ଆଉ କହିବା ପରେ କେହି ଶୁଣୁନାହାନ୍ତି। ସମସ୍ତଙ୍କୁ ଲାଠିଚାର୍ଜ କଲା ପରୀକ୍ଷା କଲେ, କେହି ଶୁଣୁନାହାନ୍ତି। ଆଉ ଏଠି ଜଣେ କହିଲେ ଜଣଙ୍କୁ ଦେଖିକି ସମସ୍ତଙ୍କୁ ମାରିବେ ଦୌଡ଼େଇବେ, ଆଉ କାଇଁ କରିବେ, କେହି କିଛି କରିନାହାନ୍ତି। ଆଉ ଘରଦୁଆର କିଛି ନାହିଁ, ସବୁ ଚାଲିଗଲା। ଯିଏ ଯଦି ଟିକେ ଉଞ୍ଚା ପାତିରେ କହିଲା, ଯିଏ ଯଦି କିଛି କହିଲା, ତାକୁ ଗାଡ଼ି କଲେ, ମାଡ଼ ମାରିଦେଲେ। ସେମିତି କରୁ କରି ଆଜି ସେକେଣ୍ଡ ବି ମିଳିନାହିଁ ଟୋଟାଲ। ଦାବି କରାଇଦେଲା, ଦାବି କଲା ପରେ କିଛି ଶୁଣୁନାହାନ୍ତି, ଶୁଣି କେହି ଶୁଣୁନାହାନ୍ତି। ତାପରେ ସେଠି ଡ୍ୟାମ୍ରେ ସେଠି କୁହାଗଲା ପରେ ସେ ଡ୍ୟାମ୍ ବାଲା କହିଲା, ନାଇଁ ଆଉ ତୁମକୁ ତୁମ ସେକେଣ୍ଡ ବି ଯଦି ମିଳିନାହିଁ ମିଳିବ, ଆଉ କିନ୍ତୁ ଘରଟା ଆମେ ଭାଙ୍ଗିବୁ। ଆଉ ଭାବୁଛି ମୁଁ ନାଇଁ ବାଲା ଆସିକି ଭାଙ୍ଗିଲା ପାଇଁ ରହିବୁ କେଉଁଠି, ରହିବୁ କେଉଁଠି, ଜାଗା ନାହିଁ, ଘର ନାହିଁ, କେଉଁଠି ରହିବୁ ଏବେ? ସରକାର ବୁଝିବେ ସେଟା ଡ୍ୟାମ୍ ବାଲା ଆସିକି ବୁଝିଲେ। ମୁଁ କହିଲି କି ନା, ମୁଁ ଫାଇନାଲ୍ ଆମର ଥରେ ଉଠା ହେଇଥିଲା, ଫାଷ୍ଟ ଉଠାଇଥିଲେ ତ ବାଦରେ କହିଲି, ମୁଁ କହିଲି କି ନା ଉଠିନି କହିଲି, ବୋଲି ନାହିଁ ଏଇଟା ମୁଁ ଆମ କରିପାରିବୁନି, ଆଉ ଯାହା ଅର୍ଡ଼ର ହେଇଛି ଆମେ ତାହା କରିବୁ କହିଲେ। ଆମେ ରହିବୁ କେଉଁଠି ଏବେ? ଏଇ ଯେଉଁ ଭାଙ୍ଗିଲେ କିଏ ଆସିକି ଭାଙ୍ଗିଲା? ଡ୍ୟାମ୍ ବାଲା ଆସିକି ଭାଙ୍ଗିଲେ ଆଉ କ'ଣ କରିବୁ? କହିଲେ ତ କହିଲେ କହିଲେ ପୋଲିସ ଅଛନ୍ତି, ଫୋର୍ସ ଅଛନ୍ତି, କ'ଣ କରିବା ଆଉ କରିବୁ? ଆସିକି ବାଡ଼େ ବାଡ଼େ ପିଟା କରୁଛନ୍ତି, କହିଲା ବେଳକୁ ବୁଝେଇଲା ବେଳକୁ ବୁଝାଉନାହାନ୍ତି, କିଛି ନାହିଁ, ଆଉ ବାଡ଼େ ପିଟା କରୁଛନ୍ତି, କ'ଣଟା କରିବୁ ଆମେ? ଆମେ ଛୋଟ ପିଲା, ମୋର କେତେ ବୟସ ଗୁଡ଼ା ହେଇଛି ଯେ ମୁଁ କହିବି କି ନା, ମୁଁ ଏଠି କହିବି କି ଭଲ ଏଇଟା ମୋ ଘର ଭାଙ୍ଗନି, ମୁଁ ଘର ବନେଇନି, ମୁଁ କହିପାରିବି କି? ଆଜି ଯେଉଁ ଏଇ ଧୋବାକଚଡ଼ା ଗାଁରେ ଯେଉଁ ଏଭିକେସନ୍ ପ୍ରୋସେସ୍ ଚାଲିଛି, ସେଥିରେ କିଛି ଲୋକ ରାସ୍ତା ବ୍ଲକ୍ କରିଥିଲେ, ଆମର ଷ୍ଟାଫ୍ ସମସ୍ତେ ବାହାର ହେଇଥିଲେ, ଏଣୁ ତାଙ୍କୁ ଆପ୍ରିହେଣ୍ଡ କରାହେଲା। ତାପରେ ଯେଉଁ ଘରଗୁଡ଼ା ଆମର ଫୁଲ୍ ପେମେଣ୍ଟ ନେଇଛନ୍ତି, ସେ ଘରଗୁଡ଼ା ବର୍ତ୍ତମାନ ଭଙ୍ଗା ଚାଲିଛି, ଏବଂ ଏଥିରେ ଆମର ଜଣେ DSP, 4 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ୍ ଫୋର୍ସ, ଆଉ ଏଏସ୍ଆଇ ସବ୍ ଇନ୍ସପେକ୍ଟର ଏମିତି ଆମର ସମସ୍ତେ ଅଛନ୍ତି, ଆଉ ସମସ୍ତେ ପିସ୍ଫୁଲି ବର୍ତ୍ତମାନ ଚାଲିଛି। ଏଇଟା 2 ଦିନ ପାଇଁ ଚାଲିବ ବର୍ତ୍ତମାନ ସରିବା ପର୍ଯ୍ୟନ୍ତ। ହଁ, 144 ମାନେ ସେ ଜାଗାରେ ଯେଉଁଠି ବସିଥିଲେ ସେଟା 144 କରାହେଲା। ତାପରେ ଆରେଷ୍ଟ ନାହିଁ, ସେଟା ଗୋଟେ କେସ୍ ହେବ, କେସ୍ ହେଇକି ତାଙ୍କୁ ଆରେଷ୍ଟ କରି ବନ୍ଧା ହେବ। ଆଉ ଏପର୍ଯ୍ୟନ୍ତ ଆପଣ ଆରେଷ୍ଟ କଲେଣି କିଛି? ନାହିଁ, ତାଙ୍କୁ ଆପ୍ରିହେଣ୍ଡ କରାଇ ରଖା ହେଇଛି, ତାଙ୍କୁ ପଚରାଉଚରା କଲା ପରେ ଯାହା ହେବ। ମୋ ନାଁ କୁଶଳ ଚନ୍ଦ୍ର ନାୟକ, ପ୍ରୋଜେକ୍ଟ ଡାଇରେକ୍ଟର R&R କାନପୁର ଇରିଗେସନ୍ ପ୍ରୋଜେକ୍ଟ। ଆମେ ଆଜି 344 ଲୋକଙ୍କର, ଯେଉଁମାନେ ସମ୍ପୂର୍ଣ୍ଣ DP ନେଇସାରିଛନ୍ତି, ସେଇମାନଙ୍କର ଘର ହିଁ ଆଜି ଭାଙ୍ଗୁଛୁ, ଯେଉଁଟାକି 459 ଘରରୁ ଆମେ 344 ଘର ଆଉଛୁ।
ଭଙ୍ଗା ହେଉଛି ଯେଉଁମାନେ କି ସମ୍ପୂର୍ଣ୍ଣ ନେଇସାରିଛନ୍ତି ଡିପି ରାସ୍ତା ଅବରୋଧ କରିଥିଲେ ବିରୋଧ କରି କେଉଁ ନେଇକି ବିରୋଧ କେଉଁ ନେଇକି ବିରୋଧ କରିଥିଲେ କହିଲେ ସେମାନେ ତାଙ୍କର ଦାବି ଯେ ଆମକୁ 1/1/2018 ସୁଦ୍ଧା ଯେଉଁ ଆମର ପିଲାମାନଙ୍କର 18 ବର୍ଷ ପୁରୁଛି ସେଇ 18 ବର୍ଷ ପୁଅ ଝିଅମାନଙ୍କର ଏକ୍ସଟେଣ୍ଡେଡ଼୍ ଡିପି ଦେବା ପାଇଁ ସେଇଟା ଆମର ଲିଷ୍ଟ ଅଲରେଡ଼ି ପ୍ରିପେୟାର ହୋଇ ସରିଛି ତାକୁ ଆମେ RPDSC ନେକ୍ସଟ RPDSC ମିଟିଂରେ ପକାଇବୁ ଏବଂ ତାପରେ ଆମେ ତାଙ୍କୁ ଦିଆଯିବ ଏମିତି ଆମର 7 ଗାଁର RPDSC ମିଟିଂ ହେଲା ପରେ ଯିବ 4-6 ଗାଁର ଅଲରେଡ଼ି ଆସିସାରିଛି 407 ଯାହାକି 32 କୋଟି ଟଙ୍କା ଦେଇସାରିଛନ୍ତି ସରକାର ହଁ ନିଶ୍ଚୟ ମିଳିବ ଯେଉଁଠି ଥିଲେ ବି ତାଙ୍କ ପାଇଁ ମିଳିବ ତାଙ୍କର ତଥ୍ୟ ଆମ ପାଖରେ ସବୁ ବାୟୋଡାଟା ରହିଛି।